तो आप लोग को स्वागत हो। तो આપણે મારો પોતાનો देखिपाली तो મને આમ ઘરું મને પદાવવા બહાર બેલે મને વ્હીલચેર દરકાર મને મને વ્હીલચેર ઘરું તો જવાય હું મને નીચે કેવી ગુડે ઘૂસી જાઉં તો આપણે મને ખાસ देखिपाली तो અમુક તો મને કોમ બદલે આંબો હું ସବୁବେଳେ એ આંબોનું ବର୍ଷେ ଏଠି ବି ଆମ ମାନେ ବାଛୁରୀ ବାନ୍ଧିବେ ଏ ଆମ୍ବ ଗଛ ଏଇଟା ବହୁତ ବଢ଼ିଆ ଛୋଟ ଲାଗେ ତ ମୁଁ ମାନେ ମୋ ଜୀବନରେ ବହୁତ କଷ୍ଟ ତ ମୁଁ କଥା ଆଉ କହିବି କହ ଆମର ମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସେଇଟା ହେଉଛି ବଡ଼ କଥା ତ ଏମିତି ମୋ ସହିତ ଆଗକୁ ମାନେ ଯଦି ଏଇ ରହିବ ଆଉ ମୋ ଭିଡ଼ିଓ ଦେଖିବେ ତ ଦୟାକରି ଲାଇକ୍ ସବସ୍କ୍ରାଇବ୍ କର ତ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ମୋ ଜୀବନରେ ଟିକେ ଆଗକୁ ଯାଇପାରିବି ତ ଏତିକି କହି ଆଜିର ଭିଡ଼ିଓ ରଖୁଛି।